ମଥୁରା ଗଳିରେ ଭିଡ଼ ଲାଗିଥିଲା। ସେଇ ଗହଳି ଭିତରେ ଗୋଟେ ଗରିବ ଫଳବାଲି ଫଳ ଡାଲାଟିଏ ଧରି ଚାଲିଥାଏ ଆଉ କହୁଥାଏ, ଫଳ ନିଅ, ତାଜା ତାଜା ଫଳ। ନନ୍ଦମହଲରେ ବାଳକ କୃଷ୍ଣ ଖେଳୁଥାନ୍ତି। ତାଙ୍କ କାନରେ ଯେମିତି ଫଳବାଲିର ଶବ୍ଦ ପଡ଼ିଛି, ସେ ଦୌଡ଼ି ଯାଇ କହିଲେ, ମୁଁ ତମକୁ ଗହମ ଦେବି, ତମେ ମତେ ଫଳ ଦେବ। କୃଷ୍ଣଙ୍କୁ ଦେଖି ଫଳବାଲି ମନ୍ତ୍ରମୁଗ୍ଧ ହେଇଗଲା। ବାଳକ କୃଷ୍ଣ ଗୋଟେ ହାତରେ ଫଳବାଲିର ଡାଲାକୁ ଭିଡି ଆଣି ଗହମର କିଛି ଦାନା ଭରିଦେଲେ ଆଉ କହିଲେ, ମତେ ଫଳ ଦିଅ। ଫଳ ଡାଲାରୁ ଅଧେ ଫଳ ତଳେ ପଡିଗଲା। ଫଳବାଲି ପ୍ରେମପୂର୍ବକ କୃଷ୍ଣଙ୍କୁ ଫଳ ଦେଲା। ତାପରେ ସେ ଫେରିଗଲା। ଫେରିବା ବାଟରେ ଡାଲାଟି ଭାରି ଲାଗୁଥାଏ। ସେ ଭାବୁଥାଏ, ଡାଲାଟି ଏତେ ଭାରି କଣ ଲାଗୁଛି? ସେ ଘରକୁ ଯାଇ ଡାଲାଟିକୁ ତଳେ ରଖିଦେଇ ଦେଖେ ତ ଡାଲାଟି ସୁନା ହୀରା ରତ୍ନରେ ଭରି ଯାଇଥିଲା। ତା ଆଖିରେ ଲୁହ ଭରିଗଲା। ସେ ହାତ ଯୋଡି କହିଲା, ହେ କୃଷ୍ଣ, ତମେ କମ ନିଅ ଆଉ ଅସୀମ ଦିଅ। ସେ ଭାବ ବିହ୍ୱଳ ହେଇ ପ୍ରଭୁକୁ ପ୍ରଣାମ କରୁଥିଲା। ଶୂନ୍ୟରୁ ଗୋଟେ ଶବ୍ଦ ଶୁଭିଲା, ଯିଏ ସଚ୍ଚା ମନ ଆଉ ଶ୍ରଦ୍ଧାରେ ଦେଇଥାଏ, ତାର ଦାନ ସର୍ବଦା ମୋ ପାଖରେ ପହଞ୍ଚିଥାଏ। ଜୟ ଶ୍ରୀକୃଷ୍ଣ।